नमस्कार दर्शक बंधु, आज सकाल कोएट खबर को आलोक ज्योति ऑल इन वन यूट्यूब को स्वागत। दर्शक बंधु, संपूर्ण खबर देखिए पूर्व देखी नेबा मुख्य खबर। भूत राशन कार्ड गुमर एपटे चाउल चोरी नहीं आसिला बड़ अभियोग, सरकार डीलर संघ मुहांमुही देखा संपूर्ण खबर। 15 तारिख रु 21 तारिख पर्यंत राज्य में विभिन्न स्थान में प्रबल वर्षा। आज राज्य में बढ़ वर्षार परिमाण 8 जिला को येलो वार्निंग। उत्तर भारत में संगीन होउची बन्या स्थिति, पानी रे बुड़ी 800 गाँ। सेपटे वज्रपात जो बिहार में दिन करे गला 21 जीवन। सोमवार बाहुड़ा यात्रा पूर्व प्रस्तुति आज संध्या 5टारू महाप्रभु को साधारण दर्शन बंद। आज खोलिब रत्न भंडार, प्रतिटी अलंकार हेबो डिजिटल डॉक्यूमेंट। श्रीमंदिर बाहर रही केते सुना हिसाब कर रत्न भंडार साहित्य रखा उठिला दाबी। नर्सिंग होम निया लगिबा घटनार तदंत करने को निर्देश देले मुख्यमंत्री मोहन माझी। विधानसभा उपनिर्वाचन एनडीए को शक्त झटका, 13 आसन रु मात्र 2टी आसन रे विजयी। पर्यटन विभाग तरफ ऐतिह्य पदयात्रा आरंभ कले उपमुख्यमंत्री प्रभाती परिड़ा। पूर्णेश्वरी मंदिर ठारू काकोटपुर मंगला मंदिर जाए चलिबो पदयात्रा। संविधान हत्या दिवस घोषणा को समालोचना कले प्रियंका गांधी। एवं देखिबा दर्शक बंधु, 100 वर्ष पर पेरिस फेलिचे ओलंपिक शेष थर 1924 रे आयोजित होइथिला। दर्शक बंधु, एमिति कोइटी खबर रही, खबरटी संपूर्ण देखंतु, संपूर्ण खबर जानि पारिबे। खबर गुडी जदि भल लागे ताले गुटे गुटे लाइक रखि देबे। तबे आरंभ करिबा संपूर्ण खबर। देखिबा प्रथम खबर, फिटुची भूत राशन कार्ड रो गुमर एपटे चाउल चोरी नै आसिला नुआ अभियोग, सरकार और डीलर संघ मुहांमुही। लक्ष लक्ष भूत राशन कार्ड हिताधिकारी नारे केमिति कोटी कोटी टंका चाउल केलेंकारी होइची। हेले केवल भूत हिताधिकारी नुहंती, चाउल ओजन रे भी हेरफेर हेउची। एथिपाई हिताधिकारी डीलर को दायी करुथिबा बेले डीलर जोगाण विभाग ठिकादार ठकुथिबा अभियोग करिसेंती। निर्धारित मान अनुसार गोटे बस्तार 50 किलो 570 ग्राम ओजन रो चाउल रहिबा कथा। हेले ओजन कंटारू जना पड़ुची केउ बस्तार 47 किलो 110 ग्राम रहुची तो केउटी 45 किलो 530 ग्राम चाउल रहुची। जेउथिरु गोटे कथा स्पष्ट होईची, भूत हिताधिकारी भली चाउल ओजन रो कोटी कोटी टंकार केलेंकारी होईची। आउ एपरी भितरे दुर्नीतिग्रस्त को कड़ा चेतावनी देचंती जोगाण मंत्री कृष्णचंद्र पात्र। परवर्ती खबर है, आज राज्य में बढ़ वर्षार परिमाण। 8 जिला को येलो वार्निंग जारी। राज्य में बढ़ वर्षार परिमाण। बंगोपसागर संभाव्य घूर्णिबलयर प्रभाव में आसंता 4 दिन जाए राज्य में हालुका मध्यम धरणर वर्षा लगी रहिबो। आंचलिक पाणीपाग केन्द्र सूचना अनुसार बंगोपसागर में 14 तारिख में सृष्टि होउथिबा घूर्णिबलय 15 तारिख में लघुचाप रूप नेबा सह अवपात परिणत हेबो। जुलाई 20 तारिख में यह उपकूल ओडिशा दे गति करिबो, जहाँ प्रभाव में वर्षार परिमाण बढ़िबा सह 15 तारिख रु 21 तारिख पर्यंत राज्य में विभिन्न स्थान में वर्षा लगी रहिबो। आज गंजाम, गजपति, मालकानगिरी, कोरापुट, सुंदरगढ़, देवगढ़ परि जिले में प्रबल रु अति प्रबल वर्षा हेबार संभावना रही। तेबे बाहुड़ा यात्रा समय मध्य राज्य में अनेक स्थान में वर्षा हेबार पूर्वानुमान करा जायछि। परवर्ती खबर है, वर्षा रे बुड़िला कांकुरकोंडा पोल, मालकानगिरी मोटू जोगाजोग विच्छिन्न। लगाण वर्षा रे बुड़िला पोल। कालीमेला ब्लॉक अंतर्गत कांकुरकोंडा पोल उपरे 3 फुट उच्चतार पानी प्रवाहित हेउछि। फल मालकानगिरी मोटू मध्य जोगाजोग विच्छिन्न हो जाइछि। पोलर उभय पार्श्व में अनेक गाड़ी मोटर अटकी रही। घटनास्थल में पुलिस पहुंची परिस्थिति उपर नजर रखिछि बोली खबर रही। सेहीपरि परवर्ती खबर, उत्तर भारत में संगीन होउछि बन्या स्थिति, पानी रे बुड़ी 800 गाँ। सेपटे वज्रपात जो बिहार में दिन करे गला 21 जीवन। उत्तर भारत में संगीन होउछि बन्या स्थिति। 7 जिले में आसिथिबा प्रलयकारी बन्या रे सुधा 800 गाँ बुड़ीबा सह 20 लाख रु अधिक लोक प्रभावित होइतिबा सूचना मिली। बन्या प्रभावितों को सुरक्षित स्थान को अणाଯାଉଛି। एनडीआरएफ और एसडीएफ टीम उद्धार काम नियोजित अछंती। राज्यर 2 बड़ नदी गंडक और कोसी जलस्तर वृद्धि फल रास्ताघाट धोईगला। बिहार को लगी नेपाल भारत सीमा मध्य बन्या पानी बुड़ी जना पड़ी। 24 घंटे राज्य में विभिन्न जिले में वज्रपात 21 जन को मृत्यु सूचना मिली। यूपी, बिहार, गुजरात, आसाम, अरुणाचल प्रदेश बन्या तांडव रचिता बेले उत्तराखंड और हिमाचल प्रदेश में भूस्खलन बड़ धरण क्षयक्षति करुच्ची बोली खबर रही। परवर्ती खबर, सोमवार बाहुड़ा यात्रा पूर्व प्रस्तुति आज संध्या 5टारू महाप्रभु को साधारण दर्शन बंद। आसंता काली महाप्रभु को बाहुड़ा यात्रा। यार पूर्व प्रस्तुति आज संध्या 5टारू आड़प मंडप बंद रहिबो सर्वसाधारण दर्शन। एनु धार्य अवधि मध्य महाप्रभु को आड़प मंडप नवमी दर्शन करिहेबो। भाई भौणी को सांगरे धरी नवदिनात्मक यात्रा माउसी माँ मंदिर को आसचंती महाप्रभु। आसंता काली अनुष्ठित हेबो बाहुड़ा यात्रा। आड़प मंडप पहुंडी होई आसी रथाचूड़ हेबे श्री विग्रह। यापर बड़ देउल अभिमुखे यात्रा करिवे चतुर्धा मूर्ति। परवर्ती खबर, आज खोलिब रत्न भंडार, प्रतिटी अलंकार हेबो डिजिटल डॉक्यूमेंट। अंत घटाई आज खोलिब श्रीमंदिर रत्न भंडार। महाप्रभु मौन मौन दुर्मूल्य अलंकार थिबा एही रहस्यमय भंडार घर को नहीं उत्साह उत्कंठा लगी रही बेले अपेक्षा
ଅପେକ୍ଷା ରହିଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଓପି ଅନୁମୋଦନକୁ। ତେବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯିବା ନେଇ ଚୂଡ଼ାନ୍ତ ଏସ୍ଓପିକୁ ସ୍ୱୀକୃତି ପ୍ରଦାନ କଲେ ରାଜ୍ୟ ସରକାର। ସେପରି ରତ୍ନଭଣ୍ଡାରକୁ ନେଇ ବଡ଼ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ରତ୍ନଭଣ୍ଡାର ଖୋଲିବା ନେଇ ଏସ୍ଓପିକୁ ସରକାର ମଞ୍ଜୁର କରିଛନ୍ତି। ଆଜିଠାରୁ ଖୋଲିବା ପ୍ରକ୍ରିୟା ଆରମ୍ଭ କ୍ରମାଗତ ଭାବେ ଚାଲିବ। କେତେବେଳେ ଖୋଲିବ ମୁଖ୍ୟ ପ୍ରଶାସକଙ୍କୁ ଦାୟିତ୍ୱ ଦିଆଯାଇଛି। ଶୁଭ ସମୟ ଦେଖି ମୁଖ୍ୟ ପ୍ରଶାସକ ଏହାର ନିଷ୍ପତ୍ତି ନେବେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ହେଲା ଶ୍ରୀମନ୍ଦିର ବାହାରେ ରହିଛି କେତେ ସୁନା, ହିସାବ କରି ରତ୍ନଭଣ୍ଡାରରେ ସାଇତି ରଖିବାକୁ ଉଠିଲା ଦାବି। 1978 ମସିହା ପରେ ଆଉ ଖୋଲା ଯାଇନାହିଁ ରତ୍ନଭଣ୍ଡାର। 46 ବର୍ଷ ଧରି ଏହା ବନ୍ଦ ହୋଇପଡ଼ିଛି। ହେଲେ ଏହାରି ଭିତରେ ପୁଳା ପୁଳା ସୁନା ଶ୍ରୀଜୀଉଙ୍କୁ ଦେଇଛନ୍ତି ଅନେକ ଶ୍ରଦ୍ଧାଳୁ। ତେବେ କେତେ ପରିମାଣରେ ସୁନା ବାହାରେ ଅଛି ତାର ପୁରା ହିସାବ ମିଳିପାରିନାହିଁ। ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ମାଧବ ମହାପାତ୍ର କହିଛନ୍ତି SBI ଲୋକରେ ପ୍ରାୟ 30,000 ସୁନା ରହିଛି। ରତ୍ନଭଣ୍ଡାର ଗଣତି ସରିଲେ ବାହାରେ ଥିବା ସୁନା ଗହଣାକୁ ଲୋକରୁ ଆଣି ଭଣ୍ଡାରରେ ସାଇତି ରଖିବାକୁ ଦାବି କରିଛନ୍ତି। ସେହିପରି ଏମାର ମଠରୁ ମିଳିଥିବା ରୂପାକୁ ବିସର୍ଜନ କରି ରତ୍ନଭଣ୍ଡାରରେ ରଖାଯାଉ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ନର୍ସିଂ ହୋମ୍ ନିଆଁ ଲାଗିବା ଘଟଣା ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝି। କଟକର ତିରିଶା ହସ୍ପିଟାଲରେ ନିଆଁ ଲାଗିବା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ଏହି ଘଟଣା ଅତ୍ୟନ୍ତ ଦୁଃଖଦ ଘଟଣା, ଯାହାର ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରୋଗୀମାନଙ୍କ ଜୀବନ ବଞ୍ଚାଇଥିବା ସଂସ୍ଥା ଏସବୁ ବିଷୟ ପ୍ରତି ଅଧିକ ସଚେତନ ହେବା ନିହାତି ଆବଶ୍ୟକ। ଅନ୍ୟପଟେ ଚିକିତ୍ସିତ ରୋଗୀମାନଙ୍କୁ ଯଥାଶୀଘ୍ର ଅନ୍ୟାନ୍ୟ ଚିକିତ୍ସାଳୟକୁ ନେଇ ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ସେ ସ୍ୱାସ୍ଥ୍ୟ ସଚିବ ଓ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ବିଧାନସଭା ଉପନିର୍ବାଚନ ଏନ୍ଡିଏକୁ ଶକ୍ତ ଝଟକା। 13 ଆସନରୁ ମାତ୍ର 2ଟି ଆସନରେ ବିଜୟୀ। ଗତକାଲି ଦେଶର 7ଟି ରାଜ୍ୟରେ 13ଟି ଆସନରେ ବିଧାନସଭାର ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ବିଧାନସଭା ଉପନିର୍ବାଚନରେ ଏନ୍ଡିଏ ସରକାରକୁ ଲାଗିଛି ଶକ୍ତ ଝଟକା। 13ଟି ବିଧାନସଭା ଆସନରୁ ମାତ୍ର 2ଟି ଆସନରେ ବିଜୟ ହାସଲ କରିଛି ଏନ୍ଡିଏ। ପଶ୍ଚିମବଙ୍ଗ, ଉତ୍ତରାଖଣ୍ଡ, ବିହାର, ହିମାଚଳ, ପଞ୍ଜାବ, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ବିଧାନସଭା ନିର୍ବାଚନ ହୋଇଥିଲା। ଏଥିରୁ କେବଳ 2ଟି ଆସନରେ ବିଜୟୀ ହୋଇଛି ବିଜେପି। ମଧ୍ୟପ୍ରଦେଶର ଅମରଗଡ଼ା ଏବଂ ହିମାଚଳ ପ୍ରଦେଶର ହମିରପୁରରେ ବିଜେପିର ବିଜୟ ଧ୍ୱଜା ଦେଖିବାକୁ ମିଳିଛି। ତେବେ ଅନ୍ୟ ସମସ୍ତ ଆସନରୁ କଂଗ୍ରେସ 4ଟି ଆସନରେ ଅକ୍ତିଆର କରିଥିବା ବେଳେ ସେ 4ଟି ଏବଂ ଆମ୍ ଆଦମୀ ପାର୍ଟି ଗୋଟିଏ ଆସନରେ ବିଜୟ ଲାଭ କରିଛି। ଏହା ବ୍ୟତୀତ ଡିଏମ୍କେ ଏବଂ ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ ଗୋଟିଏ ଆସନରେ ବିଜୟ ହାସଲ କରିଛନ୍ତି ବୋଲି ଖବର ରହିଛି। ଖବର ପର୍ଯ୍ୟଟନ ବିଭାଗ ତରଫରୁ ଐତିହ୍ୟ ପଦଯାତ୍ରା ଆରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁବନେଶ୍ୱରୀ ମନ୍ଦିରଠାରୁ କାକଟପୁର ମଙ୍ଗଳା ମନ୍ଦିର ଯାଏଁ ଚାଲିବେ ପଦଯାତ୍ରା। ପର୍ଯ୍ୟଟନ ବିଭାଗ ପକ୍ଷରୁ ଐତିହ୍ୟ ପଦଯାତ୍ରା ଆରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିମାପଡ଼ା ପୂର୍ଣ୍ଣେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ପ୍ରଭାତୀ ପରିଡ଼ା ପଦଯାତ୍ରା ଶୁଭାରମ୍ଭ କରିଛନ୍ତି। ପୂର୍ଣ୍ଣେଶ୍ୱରୀ ମନ୍ଦିରଠୁ କାକଟପୁର ମା ମଙ୍ଗଳା ମନ୍ଦିର ଯାଏଁ ହେବାକୁ ଥିବା ପଦଯାତ୍ରାରେ ଶତାଧିକ ପୁରୁଷ ଓ ମହିଳା ସାମିଲ ହୋଇଛନ୍ତି। ଗ୍ରାମୀଣ ପର୍ଯ୍ୟଟନର ବିକାଶ ଏବଂ ଗ୍ରାମାଞ୍ଚଳରେ ସଚେତନତା ଲକ୍ଷ୍ୟ ରଖି ପଦଯାତ୍ରା କରାଯାଉଛି ବୋଲି ଖବର ରହିଛି। ପରବର୍ତ୍ତୀ ଖବର ସମ୍ବିଧାନ ହତ୍ୟା ଦିବସ ଘୋଷଣାକୁ ସମାଲୋଚନା କଲେ ପ୍ରିୟଙ୍କା ଗାନ୍ଧୀ। 1975 ମସିହା ଜୁନ୍ 25ରେ ଦେଶରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି ଲାଗୁ କରି ଗଣତନ୍ତ୍ର ହତ୍ୟା କରିଥିବା ଅଭିଯୋଗ କରି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଶୁକ୍ରବାର ସମ୍ବିଧାନ ହତ୍ୟା ଦିବସ ସମ୍ପର୍କରେ ଘୋଷଣା କରିଥିଲେ। ଏଣିକି ପ୍ରତିବର୍ଷ ଜୁନ୍ 25 ତାରିଖକୁ ଦେଶରେ ସମ୍ବିଧାନ ହତ୍ୟା ଦିବସ ଭାବେ ପାଳନ କରାଯିବ। ତେବେ ସରକାରଙ୍କ ଏପରି ନିଷ୍ପତ୍ତିକୁ ଗତକାଲି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ତୀବ୍ର ସମାଲୋଚନା କରିଛନ୍ତି। ଯେଉଁମାନେ ନିୟମିତ ନିଜର ନକାରାତ୍ମକ ରାଜନୈତିକ କାର୍ଯ୍ୟଶୈଳୀ ଦ୍ୱାରା ସମ୍ବିଧାନ ଓ ଗଣତନ୍ତ୍ରର ମୂଳ ବିଚାରଧାରାକୁ ଅଣଦେଖା କରିଚାଲିଛନ୍ତି, ସେମାନେ ଏବେ ସମ୍ବିଧାନ ହତ୍ୟା ଦିବସ କଥା କହୁଥିବା ପ୍ରିୟଙ୍କା ଗାନ୍ଧୀ କହିଛନ୍ତି। ପରବର୍ତ୍ତୀ ଖବର ପାୱାର କରିଡରରେ ମହକିବନି ପାଣ୍ଡିଆନ ପରଫ୍ୟୁମ୍। ପାୱାର କରିଡରରେ ଆଉ ପାଣ୍ଡିଆନ ପରଫ୍ୟୁମ୍ ଚହଟିବନି। ପାଣ୍ଡିଆନଙ୍କ ଚାପ ଥିବା ବାବୁଙ୍କ ଉପରେ ଏବେ ମୋହନ ସରକାର ଆକ୍ସନ ନେବା ଆରମ୍ଭ କରିଦେଇଛନ୍ତି। ନବୀନ ସରକାର ଅମଳରେ ମାମଲତି କରୁଥିବା ଅଫିସରଙ୍କ ଡେଣା କାଟି ଦିଆଯାଇଛି, ଯାହାକୁ ନେଇ ଏବେ ପାୱାର କରିଡରରେ ଆରମ୍ଭ ହୋଇଯାଇଛି କମ୍ପନ। ଖାଲି ସଚିବ ସ୍ତରୀୟ ଅଫିସର ନୁହନ୍ତି, ଅନେକ ଜିଲ୍ଲାପାଳ ଓ ଏସ୍ପି ମାନେ ବିଜେଡିର କର୍ମୀ ଓ ନେତା ଭାବେ କାର୍ଯ୍ୟ କରୁଥିଲେ। ପାଣ୍ଡିଆନଙ୍କ ଅତ୍ୟନ୍ତ ଖାସ୍ ଗୋଟିଏ ବିଭାଗରେ ଦଶନ୍ଧିରୁ ଉତ୍ତର ଦିନ ଧରି ସେ ରାଜ କରୁଥିଲେ ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର ଗାଜାରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍। ହମାସ ସୈନ୍ୟ ଦଳ ପ୍ରମୁଖ ଦୈବ ସମେତ 71 ମୃତ। ଗତ 9 ମାସ ଧରି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଏକ ଯୁଦ୍ଧ ଚାଲିଛି। ହମାସକୁ ହଟାଇବା ପାଇଁ ଇସ୍ରାଏଲ ଦୃଢ଼ ପ୍ରତିଜ୍ଞା କରିଛି। ତେବେ ଏହି ପ୍ରତିଜ୍ଞା ଗାଜା ଅଞ୍ଚଳରେ ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିଛି। ଗାଜାରେ ଇସ୍ରାଏଲର ସେନା କାର୍ଯ୍ୟ କରି ଜାରି ରହିଛି। ଏହି ସମୟ ମଧ୍ୟରେ ଖବର ଆସିଛି ଯେ ଇସ୍ରାଏଲ ପୁଣି ଥରେ ଗାଜା ଷ୍ଟ୍ରିପ୍ ଉପରେ ଏକ ବଡ଼ ଏୟାର ଷ୍ଟ୍ରାଇକ୍ କରିଛି। ଏହି ଆକ୍ରମଣରେ ହମାସ ଟ୍ରୁପ୍ ମୁଖ୍ୟ ମହମ୍ମଦ ଦୈପଙ୍କ ସମେତ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶହ ଶହ ଲୋକ ଆହତ ହୋଇଛନ୍ତି। ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ସରକାରୀ ବିବୃତ୍ତିରେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆମେରିକାର ଧମକରେ ଆକ୍ସନ ମୁଡ୍ରେ ଅଜିତ ଡୋଭାଲ। ୟୁଏସ୍ ସୁରକ୍ଷା ପରାମର୍ଶଦାତାଙ୍କୁ ଦେଲେ କଡ଼ା ଜବାବ। ଯେବେଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ଗସ୍ତରେ ଫେରିଛନ୍ତି, ସେବେଠାରୁ ଆମେରିକାର ମନୋଭାବରେ ତିକ୍ତତା ଭରି ରହିଥିବା ଜଣାପଡ଼ିଛି। କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୁଷ ଗସ୍ତରେ ଆମେରିକା ଅସନ୍ତୋଷ ପ୍ରକାଶ କରି ଭାରତରେ ନିଯୁକ୍ତ ଆମେରିକା ରାଷ୍ଟ୍ରଦୂତ ଏରିକ୍
ଗାର୍ସେଟିଙ୍କ ଧର୍ମପୂର୍ଣ୍ଣ ଅଭିମୁଖ୍ୟ ତ ଭାରତ ଆଦୌ ଗ୍ରହଣ କରିନାହିଁ। ଏଥିସହିତ ଆମେରିକାର ସୁରକ୍ଷା ପରାମର୍ଶଦାତା ଜେକ୍ ସଲିଭାନ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଦୀର୍ଘ ଦିନ ଧରି ରୁଷ ଉପରେ ଭାରତ ବିଶ୍ୱାସ କରିବା ଠିକ୍ ନୁହେଁ ବୋଲି କହିଛନ୍ତି। ଖବର ରାହୁଲଙ୍କ ଭାବମୂର୍ତ୍ତି ବିଶ୍ୱସ୍ତରରେ ବୃଦ୍ଧି ପାଉଛି। ଆମେରିକାର ରାଷ୍ଟ୍ରପତି ଫୋନ୍ରେ କଥା ହୋଇଥିବା ନେଇ ଚର୍ଚ୍ଚା ଆରମ୍ଭ। ରାହୁଲ ଗାନ୍ଧୀ ବିରୋଧୀ ଦଳର ନେତା ହୋଇଥିବାରୁ ତାଙ୍କ ଭାବମୂର୍ତ୍ତି ବିଶ୍ୱସ୍ତରରେ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ କଂଗ୍ରେସ ନେତାମାନେ କହିଛନ୍ତି ବିରୋଧୀ ଦଳର ନେତା ହେବା ପରେ ରାହୁଲ ଗାନ୍ଧୀଙ୍କ ସ୍ଥିତି ଅନ୍ତର୍ଜାତୀୟ ସ୍ତରରେ ବହୁତ ବୃଦ୍ଧି ପାଇଛି ଏବଂ ବିଶ୍ୱ ତାଙ୍କୁ ଭବିଷ୍ୟତର ପ୍ରଧାନମନ୍ତ୍ରୀ ଭାବରେ ଦେଖୁଛି। ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ ଫୋନ୍ କରି ରାହୁଲଙ୍କ ସହ କଥା ହୋଇଥିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିଥିଲେ। ଏନେଇ କଂଗ୍ରେସ ପକ୍ଷରୁ କୁହାଯାଇଛି। ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଜୁଲାଇ 22ରୁ ତ୍ରିରଙ୍ଗା ଦିବସ ଭାବେ ଘୋଷଣା କରିବାକୁ ଦାବି। ଅଭିଯାନ ଚଳାଇଛନ୍ତି ପୂର୍ବତନ ଡିଜିପି। ପୋଲିସର ପୂର୍ବତନ ମହାନିର୍ଦ୍ଦେଶକ ଡିଜିପି ସିଲ୍ ମଧୁର ଜୁଲାଇ 22 ତାରିଖରେ ତ୍ରିରଙ୍ଗାକୁ ଅଭିବାଦନ ଜଣାଇବା ସହ ଆହ୍ୱାନ କରିଛନ୍ତି। ସେ କହିଛନ୍ତି ଯେ ପ୍ରତ୍ୟେକ ଦେଶବାସୀ ଘର, ଅଫିସ, ପାର୍କ ଏବଂ ସାଧାରଣ ସ୍ଥାନରେ ତ୍ରିରଙ୍ଗାକୁ ସମ୍ମାନ ଦେବା ଉଚିତ। ସିଲ୍ ମାଧୁର ଗୁରୁଗ୍ରାମରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି କହିଛନ୍ତି ଯେ ପ୍ରତ୍ୟେକ ଦେଶ ଭଳି ଭାରତରେ ମଧ୍ୟ ତ୍ରିରଙ୍ଗା ଦିବସ ରହିବା ଉଚିତ। ଜାନୁଆରୀ 24 ତାରିଖ 2021ରୁ ତ୍ରିରଙ୍ଗା ଦିବସ ଘୋଷଣା ପାଇଁ ଏକ ଅଭିଯାନ ଚାଲିଛି, ପୂର୍ବତନ ଡିଜିପି କହିଛନ୍ତି। ପରବର୍ତ୍ତୀ ଖବର ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ପାସିଂ ଆଉଟ୍ ପରେଡ୍ରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ସଶସ୍ତ୍ର ପୋଲିସ ସବ୍ ଇନ୍ସପେକ୍ଟରମାନଙ୍କ ପାସିଂ ଆଉଟ୍ ପରେଡ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝି ଯୋଗ ଦେଇଛନ୍ତି। 113 ଜଣ ସଶସ୍ତ୍ର ପୋଲିସ ଏବଂ ଇନ୍ସପେକ୍ଟରଙ୍କ ପ୍ରଶିକ୍ଷଣ ସମ୍ପୂର୍ଣ୍ଣ ହୋଇଛି ଏବଂ ସେମାନେ ଖୁବ୍ ଶୀଘ୍ର କାର୍ଯ୍ୟରେ ଯୋଗ ଦେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ସମସ୍ତ ପୋଲିସ ଅଧିକାରୀଙ୍କୁ ଦେଶ, ସମାଜ ଏବଂ ସାଧାରଣ ଲୋକମାନଙ୍କୁ ସଚେତନତା ସହିତ ନିଃସ୍ୱାର୍ଥପର ସେବା କରିବାକୁ ଆହ୍ୱାନ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। 100 ବର୍ଷ ପରେ ପ୍ୟାରିସ୍ ଫେରିଛି ଅଲିମ୍ପିକ୍ସ। ଶେଷ ଥର 1924ରେ ଆୟୋଜିତ ହୋଇଥିଲା। ପୁଣି 23 ବର୍ଷ ପରେ ପ୍ୟାରିସ୍ ଦ୍ୱିତୀୟ ଥର ଅଲିମ୍ପିକ୍ସ ଆୟୋଜନ କରିଥିଲା। 1924ରେ ଜୁଲାଇ 5ରୁ 27 ତାରିଖ ପର୍ଯ୍ୟନ୍ତ 17ଟି କ୍ରୀଡ଼ାରେ ପ୍ରତିଯୋଗିତା ହୋଇଥିଲା। 29 ବର୍ଷ ମଧ୍ୟରେ ଅଲିମ୍ପିକ୍ସ କ୍ରୀଡ଼ା ବେଶ୍ ଲୋକପ୍ରିୟତା ହାସଲ କରିଥିଲା। ଦ୍ୱିତୀୟ ପ୍ରଥମ ବିଶ୍ୱଯୁଦ୍ଧ ଯୋଗୁଁ 1916 ସଂସ୍କରଣକୁ ବାତିଲ କରାଯାଇଥିଲା, କିନ୍ତୁ ପ୍ୟାରିସ୍ କ୍ରୀଡ଼ାରେ 44ଟି ଦେଶରୁ 3099 ଜଣ କ୍ରୀଡ଼ାବିତ ଭାଗ ନେଇଥିଲେ। ଇତିମଧ୍ୟରେ 100 ବର୍ଷ ବିତି ଯାଇଛି। ପୁଣି ପ୍ୟାରିସ୍କୁ ଫେରିଛି ଅଲିମ୍ପିକ୍ସ କ୍ରୀଡ଼ା। ଅଲିମ୍ପିକ୍ସ ଇତିହାସରେ ତୃତୀୟ ଥର କ୍ରୀଡ଼ା ଆୟୋଜନ କରୁଛି ଫ୍ରାନ୍ସ। ପୂର୍ବାପେକ୍ଷା ଏଥର କ୍ରୀଡ଼ା ଆୟୋଜନ ଅଧିକ ଆହ୍ୱାନପୂର୍ଣ୍ଣ ରହିଛି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବରଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।